ଆସନ୍ତୁ ଆଜି ଆମେ ସୋୟା ପକୋଡ଼ା ବନେଇବା। ସୋୟା ପକୋଡ଼ା କରିବା ପାଇଁ ଆବଶ୍ୟକ ସାମଗ୍ରୀ ଚୁନ ଚୁନ କରି କାଟିଥିବା ପିଆଜ, କିଛି ଅଦା ରସୁଣ ପେଷ୍ଟ, କିଛି କଞ୍ଚା ଲଙ୍କା, କିଛି କସ୍ତୁରୀ ମେଥି, କର୍ଣ୍ଣଫ୍ଲୋର, ବେସନ, ସୋୟାବିନକୁ 5 ମିନିଟ୍ ପାଇଁ ଗରମ ପାଣିରେ ଛାଡ଼ିପାଇଁ ରେଡି ହେଇଯାଇଛି। ପ୍ରଥମେ ଆମେ କିଛି କର୍ଣ୍ଣଫ୍ଲୋର ପକାଇବା, ଅଳ୍ପ କିଛି ବେସନ ନେବା, କାଟିଥିବା ପିଆଜକୁ ପକାଇବା। ଏବେ କିଛି ଅଦା ରସୁଣ ପେଷ୍ଟ ପକାଇବା, କିଛି କଞ୍ଚା ଲଙ୍କା ପକାଇବା, କସ୍ତୁରୀ ମେଥି ପକାଇବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା, ଏବେ କିଛି ମସଲା ଗୁଣ୍ଡ ପକାଇବା, ଏବେ କିଛି ଚାଟ୍ ମସଲା ପକାଇବା, ଏବେ କିଛି ମ୍ୟାଗି ମସଲା ପକାଇବା, ଏବେ କିଛି ପାଣି ପକାଇବା। ଏବେ ଆମେ ଭଲ ଭାବରେ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ବସାଇବା। ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ସୋୟାବିନ୍ ପକାଇବା। ଏବେ ଆମର ସୋୟାବିନ୍ ପକୋଡ଼ା ରେଡି ହେଇଯାଇଛି। ଏବେ ଆମେ ପ୍ଲେଟକୁ ବାହାର କରିଦେବା। ଚାଟ୍ ମସଲା ଛିଞ୍ଚିଦେବା। ସୋୟା ପକୋଡ଼ା ପୁରା ରେଡି ହେଇଯାଇଛି। ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଲାଜବାବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି।